ନମସ୍କାର, ଗୁଡ଼୍ ମର୍ଣ୍ଣିଂ ଭାଇ। ମାନେ ମୋ ଭିଡ଼ିଓ ଦେଖିକି ପ୍ରାୟ ଲୋକ ନୁହଁ, ମୋରି ବହୁତ ସାଙ୍ଗ ପିଲା କହୁଛନ୍ତି, ଆଉ ତୋ ଭିଡ଼ିଓର ଲାଇକ୍ ଆସୁନି, କମେଣ୍ଟ ଆସୁନି, ଭ୍ୟୁଜ୍ ଯାଉନି, ତ ଭିଡ଼ିଓ କାହିଁକି କରୁଛୁ? ଦେଖ ଭାଇ, ତମେ ଲାଇକ୍ କମେଣ୍ଟ ଦେବ ବୋଲି ମୁଁ ଭିଡ଼ିଓ କରୁନାହିଁ, ଫାଷ୍ଟ କଥା। ସେକେଣ୍ଡ କଥା ହେଲା, ମୁଁ ଭିଡ଼ିଓ ବନଉଛି କାହା ପାଇଁ ଜାଣିଛ? ଦେଖ, ଇଏ ହେଉଛି ମୋ ସାଙ୍ଗ। ଆଉ ତମେ ଯେଉଁ ମୋ ସାଙ୍ଗ ସବୁ ନୁହଁ, ମାନେ ତମକୁ ସବୁ ପୃଥିବୀର ସବୁଠୁ ଖରାପ ଭାଷା ଯେଉଁ ଜିନିଷଟା ଅଛି, ସିଏ ଜିନିଷ ଯା ତମେ ହେଉଛ ସବୁ ସେଇଆ। କହିବା ଠିକ୍ ନୁହଁ, କହିନା ଦିହକୁ ଲାଗିଯିବ, ରାଗିଯିବ ଭାଇ। ନା ନା, ସେ କଥା ମୁଁ କହିବା ପାଇଁ ଚାହୁଁନି। ଗୋଟେ କଥା ମୁଁ କହୁଛି ଭାଇ, ପରିଶ୍ରମ କେବେ କାହାରି ବୃଥା ଯାଇନି, ବୁଝିପାରିଲ? ତେଣୁକରି ପରିଶ୍ରମଟା ସମସ୍ତେ କରିବା ଦରକାର। ତେଣୁକରି ଯେ ଆଜି ମୁଁ ଯେଉଁ ପରିଶ୍ରମଟା କରୁଛି, ଦିନେ ନା ଦିନେ ତା'ର ଫଳ ମିଳିବ। ତା ମାନେ ନୁହେଁ କି ଆଜି ମୁଁ ପରିଶ୍ରମ କଲି ଆଉ ଫଳଟା ମୋତେ କାଲିକି ମିଳିଯିବ। ପରିଶ୍ରମର ଫଳ ଟିକେ ଲେଟ୍ରେ ମିଳେ। ଆଉ ଯିଏ ଯେଉଁ ପରିଶ୍ରମର ଫଳ ଯେତେ ଲେଟ୍ ହୁଏ, ତାର ସେତେ ବଡ଼ ସଫଳତା। ଏକଥା ମନେ ରଖିଥାଅ। ଆଉ ତମେ ଆଜି ମୋ ବର୍ତ୍ତମାନକୁ ଦେଖିକି ଭବିଷ୍ୟତଟାକୁ ଖେସା କରୁଛ, କିଛି ଅସୁବିଧା ନାହିଁ ଭାଇ। ପରିଶ୍ରମ ମୁଁ କରୁଛି, ତେଣୁକରି କେଉଁ ଦିନ କ'ଣ ହେବ ନାହିଁ, ସେ କଥା ମୁଁ ତ ଜାଣିନାହିଁ। ଆଉ ଗୋଟେ କଥା କହୁଛି, ଗୋଟେ ସାଙ୍ଗ ଅଛି ମୋର, ମୋତେ କହିଲା, "ବେଇ, ତୁ ଭିଡ଼ିଓ ବନଉଛୁ, ତୋର ପାଠି ଲାଗୁଛି।" ମୁଁ ଦେଖେ, ମଣିଷ ଜନ୍ମ ପାଇବାଟା ଗୋଟେ ମାନେ ଛୋଟ କଥା ନୁହଁ, ବହୁତ ବଡ଼। ମାନେ କି ମାନେ ବୋଧହୁଏ ଆମେ ପୂର୍ବ ଜନ୍ମରେ କିଛି ଭଲ କର୍ମ କରିଛନ୍ତି ବୋଲି ଆମେ ମଣିଷ ଜନ୍ମ ପାଇଛନ୍ତି। କିନ୍ତୁ ଭଗବାନ କାହାକୁ କେମିତି କେଉଁ ହିସାବରେ ଗଢ଼ିଛନ୍ତି, କିଏ କେମିତିଆ କ'ଣ, ତାକୁ କୌଣସି ଆକ୍ଷେପ କରିକି, କୌଣସି ଗୋଟେ ଉଦାହରଣ ଦେଇକି, ଏକ୍ଜାମ୍ପଲ୍ ଦେଇକି ତାକୁ ଖେସା କରିବା ଠିକ୍ ନୁହଁ, ବୁଝିଲ? କାହିଁକି ନା ଏଇ ଯେଉଁ ଚକ୍ର ବୁଲେ ଗୋଟେ ଜିନିଷ ନା, ସିଏ ବୁଲୁଛି ଯେତେବେଳେ, ସିଏ ପୁଣି ବୁଲି ବୁଲି ଆସିକି ସେଇ ଜାଗାରେ ପହଞ୍ଚିବ, ବୁଝିପାରିଲ? ତେଣୁକରି କାହାକୁ ଖେସା କରିବନି କେବେ। କରୁଛ ଠିକ୍ ଅଛି, ଆମେ ସହିଯିମୁ। ସହିଯିବାଟା ବହୁତ ବଡ଼ କଥା, ସମସ୍ତେ ସହିପାରନ୍ତିନି। ରାଗିକି ଗାଳି ଦେଇ ଦିଅନ୍ତି ପଦେ, ରାଗି ଯାଆନ୍ତି, ଏମିତି କହିଦିଅନ୍ତି କି ମନ ଭାଙ୍ଗିଯିବ। କିନ୍ତୁ ସହିବାଟା ବହୁତ ବଡ଼ କଥା। ନମସ୍କାର।